ବଡ଼ ଖବର, ରାଜ୍ୟରେ ଏବେ ଶୀତ ଲହରୀ ଚାଲିଥିବା ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ, ଯାହାଫଳରେ କି ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। ଏହା 28 ତାରିଖ ଠାରୁ ଆରମ୍ଭ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାଫଳରେ କି 13ଟି ଜିଲ୍ଲାକୁ 28 ତାରିଖରେ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଏହା 28, 29, 30 ତାରିଖ ପର୍ଯ୍ୟନ୍ତ ରହିପାରେ। କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଆଉ କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷିବ। ବର୍ଷା ଆସୁଥିବା କାରଣରୁ ସ୍ୱତନ୍ତ୍ର ରିଲିଫ୍ କମିଶନର କହିଛନ୍ତି କି ଚାଷ ଧାନ ବା ଅମଳ ଧାନକୁ ଘରକୁ ସୁରକ୍ଷିତ ଆଣିଯିବା ପାଇଁ, କାରଣ ବର୍ଷା ହୋଇପାରେ, ଯାହାଦ୍ୱାରା କି ଅମଳ ଧାନ ନଷ୍ଟ ହୋଇପାରେ। ସେହିଭଳି ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଚାରୋଟି ଜିଲ୍ଲାରେ ପ୍ରବଳ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଭଳି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, କଳାହାଣ୍ଡି ଏଭଳି କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଏହି ଜିଲ୍ଲା ମଧ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପ ମଧ୍ୟମର ବର୍ଷା ହୋଇପାରେ, ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟରେ ବର୍ଷାକୁ ନେଇ ଏବେ ଚାଷୀ ଚିନ୍ତିତ, କାରଣ ଚାଷୀ ଏପର୍ଯ୍ୟନ୍ତ ଅମଳ ଧାନ ଘରକୁ ଆଣିନାହାନ୍ତି। ବର୍ଷା ଶୁଣି ଚାଷୀମାନଙ୍କ ମୁଣ୍ଡରେ ଚଡ଼କ।